कि ବିଜେଡି ଗଡ ସରକାରଙ୍କ ମିଛ ଯୋଜନାରୁ ଅସନ୍ତୋଷ ରେଢ଼ାଖୋଲବାସୀ ବିକାଶର ବାଟ ହୁଡୁଛି ସରକାରୀ ନେତାଙ୍କ ମିଛ ପ୍ରତିଶ୍ରୁତି 24 ବର୍ଷର ବିଜେଡି ଶାସନରେ ହନ୍ତସନ୍ତ ରେଢ଼ାଖୋଲବାସିନ୍ଦା ଭୋଟର ଚାହୁଁଛନ୍ତି ପରିବର୍ତ୍ତନ 24 ବର୍ଷର ବିଜେଡି ଶାସନରେ ହନ୍ତସନ୍ତ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀ ବାସିନ୍ଦା ବିଭିନ୍ନ ସମସ୍ୟା ଭିତରେ ଜୁଝି ହେଉଛନ୍ତି ରେଢ଼ାଖୋଲ ଜୁଜୁମୁରା ନାକ୍ଟି ଦେଉଳ ଓ ମାନେଶ୍ୱର ବ୍ଲକ ଲୋକେ ରାସ୍ତାଘାଟ ଗମନାଗମନ ପାନୀୟ ଜଳ ଶିକ୍ଷା ସ୍ୱାସ୍ଥ୍ୟ ବିଜୁଳି ପକ୍କା ଘର ନେଟୱାର୍କ ଭଳି ମୌଳିକ ସୁବିଧା ଏଠାରେ ସାତ ସ୍ୱପ୍ନ ପାଲଟିଛି ରାଜ୍ୟରେ ବିଜେଡି ଗଠନ ହେବା ଦିନରୁ ରେଢ଼ାଖୋଲକୁ କବ୍ଜା କରି ରଖିଛି ହେଲେ 24 ବର୍ଷରେ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ବିଜେଡି ନେତା କେବଳ ପ୍ରତିଶ୍ରୁତି ଦେଇଛନ୍ତି ହେଲେ ସେହି ପ୍ରତିଶ୍ରୁତି ପାଳନ କରିବାକୁ ଭୁଲି ଯାଉଛନ୍ତି ଏମାନେ ଏବେ ବି କେଉଁଠି ରାସ୍ତା ନଥିବାରୁ ରୋଗୀ ଖଟିଆରେ ବୁହା ହେଉଛନ୍ତି ତ ପୁଣି କେଉଁଠି ଖରାପ ପିଇବା ପାଣି ପିଇ କିଡ୍ନୀ ରୋଗରେ ଛଟପଟ ହେଉଛନ୍ତି ଲୋକେ ଆମର ତ ଗାଁ ସୁରକ୍ଷା କିଛି କଲା ନାହିଁ ଲାଇଟ୍ ଗୋଟେ ନାହିଁ କି ସରକାରୀ ଏତେ ଘର ଦଉଛି ଘର ଗୋଟେ ନାହିଁ ମାତ୍ର ଗୋଟିଏ ଘର ଆମ ଗାଁରେ ଗୋଟିଏ ଘର ଆଜ୍ଞା ଆଉ ରାସ୍ତା ଛୁଆ ପିଲା ଆମ ଗାଁରେ 20-25 ପିଲା ଅଛନ୍ତି ଆଜ୍ଞା ପୋଡ଼ି ଯିବା ଲାଗି ଯଦି ଯିବେ କନ୍ତୁକାଟ ବାଟି ଯିବେ ସାର୍ ନହେଲେ ସେ ଘରାଖଣ୍ଡ ବାଟି ଯିବେ ବର୍ଷା ପାଣି ହେଲେ ଏ ବାଟେ ଗୋଟେ ମାଳ ଅଛି ମାଳ ବି କିଛି ସୁବିଧା ନାହିଁ ସାର୍ ବୋଇଲେ ଆମକୁ ତ କିଛି ସୁବିଧା ନାହିଁ ଆଉ ସେ ଲୋକଙ୍କୁ ଆମେ ଭୋଟ କାହିଁକି ଦେବୁ ସାର୍ ଯଦି ଆମ ଗାଁ ପାଇଁ ଏତିକି କିଛି କିଛି ହେଇନାହିଁ ମୁଁ ଯଦି କହିଲି ଆପଣଙ୍କୁ ଆପଣ କେମିତି କହିପାରିବେ ଯେ ଭଲ କଲେ ବୋଲି ମୁଁ ବି କହିପାରିବି ଆପଣ କହିପାରିବେ କି ନା ନା ସେ କେବେ ବି ଆମ ଗାଁକୁ ଆସିନାହାନ୍ତି ଆମେ ତ ତାଙ୍କୁ ଭଲ ଆମେ ଦେଖିନାହୁଁ ତାକୁ ଖାଲି ଟିଭିରେ ଯୋଉ ଦେଖୁଛୁ ସେ କହନ୍ତି ଯେ ନାଇଁ ଏଇଟା ହିଁ ରହି ପୂଜାରୀ ଆମେ ତାଙ୍କୁ ଖାଲି ସେତିକି ଖାଲି ଆମେ ଜାଣିଛୁ ଆଜ୍ଞା କେବେ ଆମେ ସାମ୍ନାସାମ୍ନି ଦେଖିନାହୁଁ କି ମୁଁ ରାଖୁରି ତାଙ୍କୁ କେବେ ଦେଖିବି ନାହିଁ କିଛି ସୁବିଧା ନାହିଁ ସବୁ ଆସିଲା ବେଳେ ଆମେ ସବୁ ସୁବିଧା କରିଦେବୁ ଯଦି ଭୋଟ ପାଇଗଲାଠୁ ଆଉ ସୁବିଧା ନାହିଁ କିଛି ନାହିଁ ଏ ଲୋକ ଆମେ ଯୋଉଟା ଅସୁବିଧା ଅସୁବିଧା ହେଲେ ଜ୍ୱର ମୁଣ୍ଡ ବଥା ହେଲେ ଛୁଆମାନଙ୍କୁ ଆମେ ବୁହିଁକିରି ନିଜେ ମାଇଝିମାନେ ଏକଲା ଏକଲା ଯାଉଛୁ ଆମ ସ୍ୱାମୀମାନେ ଘରେ ସବୁବେଳେ ରହୁଛି ଆହୁରି କେହି ନାହିଁ ନିଜେ ନିଜେ ଧରିକିରି ଯାଉଛୁ ଏକଲା ବାଘ ଭାଲୁ ବି ଯଥାରି ରହିଲେ ବି ଛୁଆମାନଙ୍କୁ ସେ ଧରିକିରି ଆସୁଛୁ ରାସ୍ତା ନାହିଁ ଘାଟ ନାହିଁ ସବୁ ଅସୁବିଧା ଦେଖନ୍ତୁ ରେଢ଼ାଖୋଲ ବ୍ଲକ ବଘାରପାଲି ଗାଁର ଚିତ୍ର ଗାଁକୁ ଯିବା ପାଇଁ ଭଲ ରାସ୍ତା ନଥିବା ବେଳେ କାଳ ସାଜିଛି 70 ଫୁଟ ନାଲା ଖରା ଦିନରେ ଯାତାୟାତରେ ସେତେଟା ବାଧା ହେଉନଥିବା ବେଳେ ବର୍ଷା ଦିନରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ଏଠାକାର ଲୋକେ କେବଳ ସେତିକି ନୁହେଁ ବର୍ଷା ଦିନରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ମଧ୍ୟ ଠ ନାକ୍ଟି ଦେଉଳ ବ୍ଲକର ଡେରାପଥର ଗାଁକୁ ମଧ୍ୟ ପହଞ୍ଚି ପାରିନି ବିକାଶ ପାହାଡ଼ ତଳର ଏହି ଗାଁର ଛାତ୍ରଛାତ୍ରୀମାନେ ବର୍ଷ ତମାମ ଏଭଳି ନାଳ ପାର ହୋଇ ସ୍କୁଲ ଯାଉଛନ୍ତି ସେହିଭଳି ନାକ୍ଟି ଦେଉଳ ବ୍ଲକର କମଳା ନାଳୀ ଓ ଡବିଲବାସୀ ପିଇବା ପାଣି ଶିକ୍ଷା ସ୍ୱାସ୍ଥ୍ୟ ସବୁଠୁ ବଞ୍ଚିତ ସେମାନେ ଇକପାଲି ସ୍କୁଲରେ ପଢୁଛି ଅଷ୍ଟମ ଶ୍ରେଣୀରେ ପଢୁଛି ତମ ଘର କେମିତି ଡେରାପଥର ଡେରାପଥର କେତେ ଅସୁବିଧାରେ ଯାଉଛ ବହୁତ ଅସୁବିଧାରେ କାଇଁ ଅସୁବିଧା ହେଉଛି କହ ଚାଲି ଯିବାଟା ଆଉ ଖରାରେ ଆଉ ବର୍ଷା ଦିନରେ ରହିଯାଉଛୁ ବନ୍ୟା ଆସୁଛି ସେଥିପାଇଁ ରହିଯାଉଛୁ ଆଉ ଜଙ୍ଗଲ ରାସ୍ତା ବହୁତ ହାତୀ ବାଘ ଭାଲୁ କେତେ କଷ୍ଟରେ ଭୟରେ ଆମେ କେତେ କଷ୍ଟରେ ଯାଉଛୁ ଆମ ଗାଁ ସ୍କୁଲ ଉଠିଯାଇଛି ନା କେତେ ଦିନ ଛୁଆ ନାହିଁ ଆଇବା ପଢିକି ନାହିଁ ଭୋଟ ଦେଲା ବେଳକୁ ଯେ ନେତାମାନେ ଆସୁଛନ୍ତି ଆମେ ଏଟା ଦେମୁ ହେଟା ଦେମୁ ତମକୁ ସୁବିଧା କରମୁ ବୋଲୁଛନ୍ତି ଭୋଟ ପାଇଲାଠୁ କିଛି ଆମକୁ ସୁବିଧା କରିବାକୁ ନାହିଁ ଆମେ କେମିତି ଚଳମୁ ଏଠି ବି ଟାୟାର ବି ଆସିବାକୁ ନାହିଁ ଆଉ ଆମେ କୋଉ ସୁବିଧାରେ ଚଳମୁ ଆଉ ଲାଇନ ବି ଆସିବାକୁ ନାହିଁ ପିଲାମାନେ ପାଠ ପଢି ଯାଉଛନ୍ତି ଏଠି ସ୍କୁଲ ବନ୍ଦ ହେଇଗଲା ଯେ ପିଲାମାନେ ପଢି ଯାଉଛନ୍ତି 4-5 କିଲୋମିଟର ବାଟ ଯାଉଛନ୍ତି ପଢି ରାସ୍ତାରେ ନାଳ ବି ପଡୁଛି ବାଟରେ ବି ଭାଲୁ ଭେଟଉଛନ୍ତି ଅସୁବିଧା ଏମିତି ଅଛି ଆଉ ଯାଇପାରୁନାହାନ୍ତି ପିଲାମାନେ ମୂର୍ଖ ହୋଇକି ରହିଛନ୍ତି ଆଉ ଆଉ କେଣସି ଜୁଆ ଆସିଲେ ବି ହଁ ସବୁ ସୁବିଧା କରିଦେବା ଦେଖିଲା ବେଳକୁ କିଛି ସୁବିଧା ନାହିଁ ଭୋଟ କିରା ଦେବୁ ଭୋଟ ଆମର କିଛି ଶୁଣୁନାହାନ୍ତି ଆଉ କିରା ଭୋଟ ଦେବୁ ଦଶନ୍ଧି ଦଶନ୍ଧି ଧରି ବିକାଶ କରିପାରୁନି 24 ବର୍ଷର ସ୍ଥାୟୀ ସରକାର ଫଳରେ ଆଜି ବି ରେଢ଼ାଖୋଲବାସୀଙ୍କ ପାଇଁ ବିକାଶ ପାଲଟିଛି ସାତ ସ୍ୱପ୍ନ ଦୁଇ ଦୁଇ ଥର ଧରି ରୋହିତ ପୂଜାରୀଙ୍କୁ ଭୋଟ ଦେଇଥିଲେ ବି ବଘାରପାଲି ଗାଁରେ ବିକାଶ ହୋଇନି ଗ୍ରାମବାସୀ ବିଧାୟକଙ୍କ ବିରୁଦ୍ଧରେ ଝାଡିଛନ୍ତି ଅସନ୍ତୋଷ ବିଧାୟକ ଦେଇଛନ୍ତି ଧୋକା ଶଙ୍ଖ ଚିହ୍ନକୁ ଭୋଟ ଦେଇ ଗାଁରେ ହୋଇନି ବିକାଶ ଏଥର କିନ୍ତୁ ବଘାରପାଲି ଗ୍ରାମବାସୀ ନେଇଛନ୍ତି ଚରମ ନିଷ୍ପତ୍ତି ଆଉ ବିଜେଡି ନୁହେଁ କି ରୋହିତ ପୂଜା ନୁହେଁ ଯିଏ ଗାଁର ବିକାଶ କରିବ ତାକୁ ହିଁ ଭୋଟ ଦେବୁ ବଘାରପାଲିରୁ ଭିଡ଼ିଓ ଜର୍ନାଲିଷ୍ଟ ମନୋଜଙ୍କ ସହ ଶଙ୍କର ପୃଷ୍ଟି କାଳୁଚରଣ ସାହୁ ଅର୍ଗସ ନ୍ୟୁଜ ଆଇଫୋନ୍ ଓ ସାଙ୍ଗସାଥୀ ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି ଆପଣ ସେଥିପାଇଁ ବିବ୍ରତ କି ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG ଗୁରୁକୁଲ ଗୋଠପାଟଣା ଭୁବନେଶ୍ୱର।
जदि आपणक आम भिडी भल लगा तेब आम चेल्क लाइक सेयार और सब्सक्राइब करने को जमा भी भूलु ना।